ପୋଟଳ ବୁଟ ଡାଲି ଆଉ ଆଳୁର ଏଇ ରେସିପିଟି ଆପଣଙ୍କ ଘରେ ଥିବା ସମଗ୍ର ସାମଗ୍ରୀକୁ ନେଇ ପ୍ରସ୍ତୁତ ହେଇଯିବ ଅତି ସହଜରେ। ନମସ୍କାର, ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ କୁକିଂ ଭିଡ଼ିଓକୁ। ଏହିସବୁ ସାମଗ୍ରୀକୁ ନେଇ ମୁଁ ଆଜିର ଏଇ ରେସିପିଟି ବନାଉଛି। ବୁଟ ଡାଲିକୁ ମୁଁ ପାଣିରେ 2 ଘଣ୍ଟା ଆଗରୁ ଭେଦେଇକି ରଖିଥିଲି। ଦେଖନ୍ତୁ, ସେ ଫୁଲି ସାରିଛି। ପୋଟଳକୁ ଭଲ ଭାବରେ ଧୋଇ ତା'ର ଦୁଇ ସାଇଡ଼କୁ କାଟି ନେବା। ତାପରେ ତାକୁ ଭଲ ଭାବରେ ସେପ୍ ଦେଇକି କାଟିକି କଢ଼େଇରେ ଭାଜି ରଖିବା। ସେଥିରେ ଜଷ୍ଟ ଟିକେ ଲୁଣ ଦେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପୋଟଳଟି ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ସେଇ ତେଲରେ ମୁଁ ପୁଣି କାଟିଥିବା ଆଳୁକୁ ମଧ୍ୟ ଭାଜିକି ରଖିଦେବି। ଏହି ଉପାୟରେ ଆପଣ ବି ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ସୁପର ଟେଷ୍ଟି ଲାଗିବ। ଭାତ ଆଉ ରୁଟି କେତେବେଳେ ଉଠିଯିବ ଆପଣ ନିଜେ ବି ଜାଣିପାରିବେନି। ତାପରେ ପ୍ରେସର କୁକରରେ ବତୁରେଇକି ରଖିଥିବା ବୁଟ ଡାଲିକୁ ମୁଁ ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବି। ଦେଖନ୍ତୁ, ଏବେ ଗୋଟେ ହୁଇସିଲ୍ ଆସିଗଲା। ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ମସଲା ପ୍ରସ୍ତୁତ କରିଦେଇ ପୁଣି କଢ଼େଇରେ ଫୁଟଣ ଦେଇ ଦେଇକି ଛୁଙ୍କ ଲଗେଇକି ଆମେ ଟମାଟୋ ପକାଇବା, କଟା ପିଆଜ ପକାଇବା। ପିଆଜକୁ ପୁରା ଚୁନ ଚୁନ କରି କାଟିଦେବା। ପିଆଜ ଆଉ ଟମାଟୋ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ଟିକେ କାଶ୍ମୀର ରେଡ଼୍ ଚିଲି ଦେବା, କଲର୍ ପାଇଁ, ଭଲ କଲର୍ ଆସିବ। ତାପରେ ବାଟିକି ରଖିଥିବା ମସଲା, ଯେମିତିକି ତା ଦେହରେ ମୁଁ ଅଦା, ରସୁଣ, ଜିରା ବାଟିକି ରଖିଥିଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଧନିଆ ପାଉଡ଼ର, କସ୍ତୁରୀ ମେଥି, ତେଜପତ୍ର, ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କଲି ଆଉ ଟିକେ ଚିନି ଦେବେ ବାଲାନ୍ସ ପାଇଁ, ଯେମିତିକି ସବୁକିଛି ମେଜରମେଣ୍ଟ କରିବ। ତାପରେ ଭଲ ଭାବରେ ମସଲାଟିକୁ କଷିବା, ଯେମିତି ତା'ର କଞ୍ଚା ଗନ୍ଧ ପଳେଇବ। ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିବା ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ। ତାକୁ ମଧ୍ୟ ଭଲ ଭାବରେ କଷିବା, ଘୋଡ଼େଇ ଘୋଡ଼େଇ କରିକି ଭାଜିବା, ଯେମିତିକି ସବୁ ମସଲା ପୋଟଳ ଆଉ ଆଳୁ ସହିତ ଭଲ ଭାବରେ କୋଟେଡ଼ ହେଇଯିବ। ଏବେ ଦେଖନ୍ତୁ, ମସଲାର କଲର୍ ବହୁତ ସୁନ୍ଦର ଆସିଯାଇଛି। ମସଲା ଉପରୁ ତେଲ ଉଠି ଆସିଲାଣି, ମାନେ ମସଲା ଅଲମୋଷ୍ଟ କଷି ହେଇଗଲାଣି। ଆଳୁ ବି ସିଝି ଯାଇଛି। ପୋଟଳ ତ ଏମିତିରେ ବି ଭାଜିଲା ବେଳେ ସିଝି ଯାଇଥିଲା। ବୁଟଟା ଦେଖନ୍ତୁ, ଆପଣ ବେଶୀ ସିଝେଇବେନି, ଏତିକି ସିଝେଇବେ ଯେତିକି ମୁଁ ଦେଖାଉଛି। ତାପରେ ସେଇ ମସଲା କଷା ଉପରେ ଆମେ ବୁଟ ଡାଲିକୁ ପକାଇଦେବା। ତାକୁ ଭଲ ଭାବରେ ଘୋଡ଼େଇ କରିକି ଆଉ 2-3 ମିନିଟ୍ କଷିବା। ତାପରେ ଆପଣ ଆପଣଙ୍କ ହିସାବରେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ତାକୁ ଆଉ ଟିକେ ଫୁଟେଇବା। ମନେ ରଖିଥିବେ, ସବୁବେଳେ ଉଷୁମ ପାଣି ବ୍ୟବହାର କରିବେ, ତରକାରୀର ସ୍ୱାଦ ଭଲ ଆସିବ। ଏବେ ରେଡ଼ି ହେଇଗଲା ମୋର ପୋଟଳ ବୁଟ ଆଳୁ ତରକାରୀ। ବହୁତ ଟେଷ୍ଟି, ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ମୋତେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ବାଏ ବାଏ, thank you.